ଆହୁରି ବି କିମ୍ବଦନ୍ତୀ କହେ, ବହୁ ବର୍ଷ ପୂର୍ବେ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ ବସୁପ୍ରହରାଜ ନାମରେ ଜଣେ ବିଦ୍ୱାନ ତାନ୍ତ୍ରିକ ଥିଲେ। ତାଙ୍କର ଦୁଇଟି ରୂପବତୀ ପାଳିତା କନ୍ୟା ଥିଲେ। ଦୁଇ କନ୍ୟାଙ୍କର ରୂପ ଓ ଗୁଣରେ ଯଥେଷ୍ଟ ସାମଞ୍ଜସ୍ୟ ଥିଲା। ପ୍ରହରାଜଙ୍କ ଘରେ ଧନରେ କି ମାନରେ ଆଦୌ ଅଭାବ ନଥିଲା। ତେବେ କେଜାଣି କାହିଁକି ଦୁଇ ଭଉଣୀ ହଠାତ୍ ଘରୁ ଅନ୍ତର୍ଦ୍ଧାନ ହୋଇଗଲେ। ବାଟରେ ସେମାନେ ଏକ କାଚରାଠାରୁ ଚୁଡ଼ି ପିନ୍ଧି କାଚରାକୁ କହିଥିଲେ ଯେ ବାସୁ ପ୍ରହରାଜଙ୍କଠାରୁ ପାଉଣା ନେଇଯିବ। ପରେ ବାସୁ ପ୍ରହରାଜ ଝିଅ ଦୁହିଁଙ୍କୁ ଅନେକ ଖୋଜିଲେ ଏବଂ ତନ୍ତ୍ର ବଳରେ ଜାଣିଲେ ଯେ ଝିଅ ଦୁଇ ଜଣ ଅବତାରୀ ଏବଂ ପାହାଡ଼ ଶିଖରରେ ସେମାନଙ୍କର ଦେହାନ୍ତ ହୋଇଛି। ବାସୁ ପ୍ରହରାଜେ ସେବିଠାରୁ ସେ ଦୁଇ ଭଉଣୀଙ୍କ ସ୍ମୃତିରେ ପାହାଡ଼ ଉପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କରାଇଲେ। ସେବେଠୁ ସେଇ ଦୁଇ ମୂର୍ତ୍ତି ଆଜି ତାରା ଓ ତାରିଣୀ ନାମରେ ବିଦିତା। କିମ୍ବଦନ୍ତୀ ଅନୁସାରେ ପୂର୍ବଖଣ୍ଡ ରଜା ଥାଆନ୍ତି। ସେ ରଜାଙ୍କ ନିକଟରେ ଯେଉଁ ସିପିଟି ପୂଜାରେ ଥିଲେ ତାଙ୍କର ଫୁଲ ଦିଆ ଗୋଟେ ଚାଲିଥାଏ। ଦିନେ ସେ ସିପିଟି ଘର କେହି ଜଣେ ସେ ଝିଅ ଦୁଇଟିକୁ ନେଇ ମା ତାରା ତାରିଣୀ ଝିଅ ଦୁଇ ଉପରେ ତାଙ୍କ ଘରେ ଥାଆନ୍ତି। ତ ସେ ଝିଅ ଦୁଇଟିକୁ ନେଇ ରାଜାଙ୍କ ପାଖକୁ କୁଶମାଲ ପ୍ରେରଣ କଲେ ଏବଂ ରାଜା ସେମାନଙ୍କ ରୂପରେ ମୁଗ୍ଧ ହୋଇ କାମାସକ୍ତ ହୋଇ ତାଙ୍କର ପଶ୍ଚାଧାବନ କଲେ। ଉଭୟେ ଦୌଡ଼ିଲେ, ରାଜା ତାଙ୍କ ପଛରେ ଘୋଡ଼ା ଆସିଥାନ୍ତି। ଠିକ୍ ଏହି ସମୟରେ ତାରିଣୀଗଣ୍ଡ ବର୍ତ୍ତମାନ ତଳେ ରହିଛି, ତାର ଋଷିକୁଲ୍ୟା ନଦୀ କୂଳରେ ତାରିଣୀଗଣ୍ଡ ଯେଉଁ ରହିଛି, ସେ ତାରା ତାରିଣୀଗଣ୍ଡରେ ସେମାନେ ଡେଇଁ ପଡ଼ିଲେ। ରାଜା ବି ଘୋଡ଼ା ସହ ସେ ଭିତରେ ପଶିଗଲେ। ଆମ ଏ ଅଞ୍ଚଳର ବୀର ଜଗନ୍ନାଥପୁର ଶାସନ ତନ୍ତ୍ରବିଶାରଦ ବିଶିଷ୍ଟ ପଣ୍ଡିତ ବ୍ରାହ୍ମଣ ବସୁପ୍ରହରାଜ ମାଆଙ୍କୁ ନେଇ କନ୍ୟା ରୂପେ ପ୍ରତିପାଳନ କଲେ। ଏମିତି ଅନେକ ଦିନ ଗଲା ପରେ କନ୍ୟା ଦୁହେଁ ବାବାଙ୍କ ପାଖରେ ଅଳି କଲେ ଏବଂ ସେମାନେ ଆସି ଏଇ ଜାଗାରେ ରହିବା ପାଇଁ ମନସ୍ଥ କରିଥିଲେ। ବର୍ତ୍ତମାନ ଯେଉଁଟା ଆମେ ଅଛେ ଏଇଠି, ଇଏ ଗୋଟେ ଛୋଟ ଚଟି ଭୈରବ ମାନେ ବର୍ଣ୍ଣିତ ଅଛି। ସେତେବେଳେ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ 22 ଭରଣ ଜିରା ସରିଥିଲା କେବଳ ଡାଲି ଫୁଟଣାରେ। ତେବେ କେତେ ଲୋକ ଆସିନଥିଲେ, କେତେ ବଡ଼ ଆୟୋଜନ କରାଯାଇନଥିଲା ତାହା ଅନୁମେୟ।